ଭଙ୍ଗାରୁଜା କରିଥିଲେ ସେମାନେ ମମତାଙ୍କ ଦଳ ଲୋକ ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ଦିଦିଙ୍କ ଉପରେ ସନ୍ଦେହ ବଢ଼ିଛି। ଏପଟେ ପୋଷ୍ଟମର୍ଟମ୍ ରିପୋର୍ଟରୁ ଅନେକ କଥା ସ୍ପଷ୍ଟ ହୋଇଥିବା ବେଳେ ଆହୁରି ଅଧିକ ତଥ୍ୟ ପାଇଁ ଭିସେରା ଓ ରକ୍ତ ନମୁନା ରିପୋର୍ଟକୁ ଅପେକ୍ଷା ରହିଛି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବି ପ୍ରତିବାଦ ଜାରି ରଖିଛନ୍ତି ଡାକ୍ତର। ଏମ୍ସର ଡାକ୍ତରଙ୍କ ସମେତ ଦେଶର କୋଣ ଅନୁକୋଣରେ ଅନ୍ୟ ଡାକ୍ତର ଛାତ୍ରଛାତ୍ରୀ ଏହି ପ୍ରତିବାଦ କରିଛନ୍ତି। ଏମିତିକି ପ୍ରତିବାଦ ଜାରି ରଖିବା ସହ ରାସ୍ତାରେ ରୋଗୀଙ୍କ ଓପିଡ଼ି ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ବିଭିନ୍ନ ଡାକ୍ତରୀ ସଂଗଠନ। ସେପଟେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ସାଇକୋଲୋଜିକାଲ ଟେଷ୍ଟ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ସିବିଆଇ। ସୂଚନା ଅନୁସାରେ କୋଲକାତା ଆର୍ଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ହୋଇଥିବା ଭଙ୍ଗାରୁଜା ଘଟଣାରେ ଏବେ ସୁଦ୍ଧା ସମୁଦାୟ 37 ଜଣଙ୍କୁ ଗିରଫ କରାଯାଇଛି। ଅଗଷ୍ଟ 14 ତାରିଖ ରାତିରେ ଘଟିଥିବା ଭଙ୍ଗାରୁଜା ଘଟଣାର ଯାଞ୍ଚ ପାଇଁ କୋଲକାତା ପୋଲିସ ଏକ 15 ଜଣିଆ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରିଛି। ଏହି ସମୟରେ ସିବିଆଇ ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚି ସେମାନଙ୍କ ବିବୃତ୍ତି ରେକର୍ଡ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଷ୍ଟାର। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।